Welcome to all. ଆଜି ଆମେ ଗୋଇଠି ତଳ ବଥା ବା ନିତମ୍ବ ବାତ ବୋଲି ମଧ୍ୟ ତାକୁ କହିଥାଉ। ତେବେ ଏଇ ଗୋଇଠିର ତଳ ବଥା ହେଲେ ତାର ଉପଚାର ବାବଦରେ ଆଜି ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରୋଗରୁ ମୁକ୍ତି ମଧ୍ୟ ପାଆନ୍ତୁ। ତେବେ ଏଇ ନିତମ୍ବ ବାତ ବା ଗୋଇଠି ତଳ ବଥା ହେଲେ ଆପଣଙ୍କର ଏଇ ଚିତ୍ରରେ ଦେଖୁଥିବେ ବାଡ଼ି ଯଷ୍ଟି ମଧୁ, ଏହି ଗଛଟିକୁ ନିଅନ୍ତୁ ଏବଂ ତାକୁ ଶିଳରେ ସୁନ୍ଦର ଭାବେ ବାଟି ଦିଅନ୍ତୁ ଏବଂ ଏଇ ବଟା ଗୋଟିଏ କଳ୍କରେ ପରିଣତ ହେଇଯାଇଥାଏ ଏବଂ ସେଇ କଳ୍କକୁ ପାଦ ତଳ ଗୋଇଠିରେ ସୁନ୍ଦର ଭାବେ ଲେପ ପକେଇ ଦିଅନ୍ତୁ। ଲେପ ପକେଇକି ତାକୁ ନିଆଁ ଗ୍ୟାସ ରେ ସେକ ଦିଅନ୍ତୁ। ଏଭଳି ସେକ ଦିଆଯିବ ଯାହାକି ଗୋଇଠିରେ ଲେପ ଦିଆଯାଇଥିବା ଔଷଧଟିକୁ ସମ୍ପୂର୍ଣ୍ଣ ଶୁଖିଯିବ। ତାପରେ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଇଠିର ବଥା ଦୂର ହେଇଯିବ। ତେବେ ଏଇଭଳି ଔଷଧ ପ୍ରସ୍ତୁତ କରି ଆପଣଙ୍କର ଗୋଇଠିରେ ଲେପ ଦିଅନ୍ତୁ। ଏଇଭଳି ଆପଣଙ୍କର 2ରୁ 3, 4, 5 ଦିନ ପର୍ଯ୍ୟନ୍ତ କରନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଧନ୍ୟବାଦ।